ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗା ତଦରାଖରେ ଚାଲିଛି ଆଗାମୀ ଭବିଷ୍ୟତଙ୍କ ନିର୍ମାଣ ତିରିଶରୁ ଅଧିକ ଶିଶୁ ଥିବା ଏହି କେନ୍ଦ୍ରର ଭିତ୍ତିଭୂମି କଥା ନ କହିବା ଭଲ ଅଧାପନ୍ତରିଆ ଭଙ୍ଗା ତଦରାଖରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘଦିନ ଧରି ବିଲ୍ଡିଂ ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ପ୍ରଶାସନ ଦାବି ଶୁଣୁନଥିବା ଅଭିଯୋଗ ହୋଇଛି ଅଙ୍ଗନବାଡ଼ିରେ ପଢ଼ିଲି ଦେଖି ମୁଁ ଅଷ୍ଟମ ପଢ଼ିଲି ଏଠି ମୁଁ ପଢ଼ି ସାରିଲା ପରେ ମୁଁ ଅନ୍ୟ ସ୍କୁଲ୍ରେ ପଢ଼ିଲି ଦେଖି ମୁଁ ଏବେ ମୁଁ ସବୁ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ କଲା ପରେ ବି ଅଙ୍ଗନବାଡ଼ିଟା ଆସିକି ଦେଖିଲା ବେଳକୁ ଏମିତି ହେଇଛି କିନ୍ତୁ ଡେଭଲପ୍ ହେଇନି ଟିକେ ଠିକ୍ସେ ମାନେ କି ଡେଭଲପ୍ ହଉ ଘରଗୁଡ଼ା ଯେମିତି ଅଛି ଅନ୍ୟ ଅଙ୍ଗନବାଡ଼ି ଗୁଡ଼ା ଯେମିତି ଅଛି ସେ ସବୁ ହଉ ଛାତରେ ବି ଟିକେ ଭଲସେ ହଉ କି ରୋଷେଇବାସ ସବୁଥିରେ କିନ୍ତୁ ସୁବିଧା କରାଯିବ ଆଉ କି କରିବ ଏମିତି ନି ଆମେ ପାଠ ପଢ଼ା ସବୁଦିନ ଏଇ ଅବସ୍ଥାରେ ଅଛୁ ଆମେ ଏ ବାବଦରେ ସିଡିପିଓଙ୍କୁ ଜଣେଇଥିଲ ହଁ ଜଣେଇଥିନୁ କେହି କିଛି କଲେନି ନାଇଁ ସିଡିପିଓକୁ ଜଣେଇ ସରପଞ୍ଚକୁ ଜଣେଇ ସମସ୍ତଙ୍କୁ ଜଣେଇଛୁ କିନ୍ତୁ କେହି କିଛି କଲେ ନାହିଁ ଶୀଘ୍ର ଅଙ୍ଗନବାଡ଼ିଟା କରିଦିଅନ୍ତୁ ଛୁଆଗା ଏଇ ଅବସ୍ଥାରେ ସବୁଦିନ ରହିଛନ୍ତି ଆଜିକାଲି ତ ସବୁଆଡ଼େ ସବୁ ସୁବିଧା ହେଲା ଆମର କାହିଁକି ସୁବିଧା ହେଉନାହିଁ ଶିମିଳିପାଳ ପାଦଦେଶରେ ରହିଛି ଶ୍ୟାମଚନ୍ଦ୍ରପୁର ଗାଁରେ 95 ଆଦିବାସୀ ପରିବାର ବସବାସ କରନ୍ତି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଉଛି ଯେ ସରିବା ନା ଧରୁନି ପ୍ରାୟ 15 ବର୍ଷ ହେବ ଅଧପନ୍ତରିଆ ଭାବେ ପଡ଼ି ରହିଛି ନିର୍ମାଣ କାମ ଫଳରେ ପ୍ରତିଦିନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଶ୍ୟାମଚନ୍ଦ୍ରପୁରର ଶିଶୁ 2009ରୁ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଇଗଲାଣି ହେଲେ ମଧ୍ୟ ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇନି ତ ଆମେ ବାରମ୍ବାର ସରକାରଙ୍କୁ ଜଣାଇଲୁ କଲେକ୍ଟରଙ୍କୁ ଚିଠି କଲୁ ସାର୍ ବିଡ଼ିଓ ସାର୍ଙ୍କୁ ଚିଠି କଲୁ ବିଡ଼ିଓ ସାର୍ଙ୍କୁ ବି ଡାକିଲୁ ସାର୍ ବ୍ଲକ୍ ଡିପାର୍ଟମେଣ୍ଟ ଏରିକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଡାକିକି ଅଙ୍ଗନବାଡ଼ି ଦେଖାଇଲୁ ସାର୍ ହେଲେ ପର୍ଯ୍ୟନ୍ତ 14 ବର୍ଷ ବିତିଗଲା ସାର୍ ଅଙ୍ଗନବାଡ଼ି ହେଇନାହିଁ ଆଜି ପର୍ଯ୍ୟନ୍ତ ଭାରତରେ ଏତେ ଅଙ୍ଗନବାଡ଼ି ଏତେ ସୁନ୍ଦର ଭାବରେ ହେଇଛି ବର୍ତ୍ତମାନ ଏଇ ଶ୍ୟାମଚନ୍ଦ୍ରପୁରରେ କେଉଁଥିପାଇଁ ହେଉନି କିନ୍ତୁ ଶ୍ୟାମଚନ୍ଦ୍ରପୁର ଭଳିଆ ଗୋଟେ କୋର୍ ଏରିଆ କହିଲେ ଚଳେ ଏଠିର ଆଦିବାସୀମାନେ ଯାହାର ଭବିଷ୍ୟତ ଏ ଦେଶର ଭବିଷ୍ୟତ ଯେଉଁମାନଙ୍କର ଏଠି ସେମାନେ ମାଟି ତଳେ ପୁତି ହେଲା ସହିତ ସମାନ ଏବଂ ପାହାଡ଼ ଘେରା ଅଞ୍ଚଳର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି ତାଙ୍କର ଜୀବନ ସହିତ ଖେଳା ନଯାଉ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା କରିବି ଏହି ଅଧପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ର ଭଳି ଶିଶୁଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧାରରେ ମାତ୍ର ସବୁ ଦେଖି ସରକାର ନୀରବ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ